ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲୁଛି ଆମର ମଟନ୍ ଝୋଳ। ଦେଖନ୍ତୁ, ପ୍ରଥମେ ଆଳୁ ପକେଇକିରି ଆଳୁକୁ ଛାଣିକି ବାହାର କରି ଦିଆଯାଉଛି। ତାପରେ କ୍ୟାପ୍ସିକମ୍ ଏଠି କଟାଯାଇଛି, କ୍ୟାପ୍ସିକମ୍ ବି ମଧ୍ୟ ଛାଣିକି ବାହାର କରାଯାଇଛି। କାଠ ଚୁଲିରେ ରୋଷେଇ ଚାଲିଛି। ଦେଖିବା କ'ଣ କେମିତି ତାକୁ ବନେଇବି। ଆଳୁକୁ ଛାଣିକି ବାହାର କରିଦେବା। ଆଳୁ ଅଧା ହେଇସାରିଲାଣି। ଏଇଟା ଅଛି ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ କରାହେଇଛି। ତା ସହିତ ଏଠି ସବୁ ମସଲାକୁ ବାହାର ଦେଇକି ଅଲଗା କରିଦିଆ, ଗୋଟେ ଜାଗାରେ ମିଶାଇ ଦିଆଯାଇଛି। ଆଉ ଗୋଟେ କାଠଟା ଦିଅ। ଆଳୁ ବର୍ତ୍ତମାନ ଧୀରେ ଧୀରେ ହେଇବାକୁ ଆସିଲାଣି। ତାକୁ ଏନେ ବାହାର କରିଦେବା ଗୋଟେ ଗୋଟେ କରି। ଆଳୁ ପୁରା ରେଡ୍ ହେଇସାରିଲାଣି ଆଳୁ। ତାକୁ ବାହାର କରି ପଡ଼ିଗଲା କଥା ପଡ଼ୁ। ଅଦା ରସୁଣ ପେଷ୍ଟ ପକାଯାଇଛି। ତାପରେ ପିଆଜ ପେଷ୍ଟ ପକାଇକି 200 ଗ୍ରାମ ତେଲ ପକାଯାଇଛି। 200 ନାହିଁ, 300 ଗ୍ରାମ ହେଲା। 300 ଗ୍ରାମ ତେଲ ପକାଯାଇଛି। ତାକୁ ଭଲ ଭାବେ କଷାଯିବ। ପେଷ୍ଟକୁ ତେଲରେ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷାଯିବ। ଲୁଣ ଟିକେ ପକାଇବା, ପୁଣି ତାକୁ ଭଲ ଭାବରେ କଷି ଇଏ ଆସିଲା 2 କିଲୋ ମଟନ୍। ଦେଖନ୍ତୁ ପିସ୍ ଗୁଡ଼ା ବଢ଼ିଆ ହେଇଛି, ପୁରା ବଡ଼ ବଡ଼ ପିସ୍ କରାଯାଇଛି। 2 କିଲୋ 200 ଗ୍ରାମ ମଟନ୍ ଆଣିଛି। ମସଲା କଷା ରେଡ଼ି ହେଇଗଲାଣି। ଏବେ ତା ସହିତ ପେଷ୍ଟ ପକାହେବ। ପିଆଜ ପେଷ୍ଟ ପରେ ଏବେ ଅଦା ରସୁଣ ପେଷ୍ଟ ଟିକେ ପକାଇ ତାକୁ ଗୋଳେଇ ଦେବା। ଅଦା ରସୁଣ ପେଷ୍ଟ ବି ସେମିତି ତେଣୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ। ତେଲ ପାଇଗଲେ ତେଲ ଆଉ ଟିକେ ପକାଇବାକୁ ପଡ଼ିବ। ଆଉ ଟିକେ ତେଲ ୟାକୁ ମଧ୍ୟ ତେଲରେ ପୁରା ଫ୍ରାଏ କରାଯିବ। ଯେଉଁଭଳି ଭାବରେ ପିଆଜ ପେଷ୍ଟ ଭଜା ଦେଇଥିବ ସେଭଳି ଅଦା ରସୁଣ ପେଷ୍ଟକୁ ହିଁ ଭଜାଯିବ। କଲର୍ ଆସିଗଲା। ରେଡ୍ ଚିଲି, କାଶ୍ମୀର ରେଡ୍ ଚିଲି
तापर कैप्सिकम को छुणा होता कैप्सिकम गोटे ढाली दिगला कैप्सिकम टे लुण स्वाद अनुसार लुण टे पकागला तरकार पुणी तापर बढ़े दिज्व ग्राइंडिंग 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 रेडी किसी समय कषिला पानी दबा किसी समय मटन पूरा 50% रेडी हो सहित आलू भी पकई दि जाए आलू टमाटर सब पकई दि जाए मटन रेडी हो गला चलो खाई कहवा केमी